नमस्कार, मुँ विजयलक्ष्मी आपण प्रिय आईना कार्यक्रम को स्वागत जनाऊँ। ଭାବର ଠାକୁର ମହାପ୍ରଭୁ କାଳିଆ ସାଆନ୍ତ ଭକ୍ତଙ୍କୁ ବାମନ ବେଶରେ ଦର୍ଶନ ଦେବା ନିମନ୍ତେ ଭାଇ ଭଉଣୀଙ୍କୁ ସଙ୍ଗରେ ଧରି ଶ୍ରୀମନ୍ଦିର ରତ୍ନ ବେଦୀରୁ ଘୋଷଯାତ୍ରାରେ ଜନ୍ମ ବେଦୀକୁ ଆସିବା ପରେ ଶୁକ୍ରବାର ସନ୍ଧ୍ୟାରେ ଦାରୁ ବିଗ୍ରହମାନେ ଆରପ ମଣ୍ଡପରେ ବିଜେ ହୋଇଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ମହାପ୍ରଭୁଙ୍କ ସନ୍ଧ୍ୟାଧୂପ ସରିବା ଉତ୍ତାରେ ମହାପ୍ରଭୁଙ୍କ ଗୋଟି ପହଣ୍ଡି ଆରମ୍ଭ ହୋଇଥିଲା। ତିନି ରଥରୁ ଘୋଡ଼ା ଫିଟା ଯାଇ ଚାରମାଳ ବନ୍ଧା ଯାଇଥିଲା। ଏହା ପରେ ମହାପ୍ରଭୁଙ୍କୁ ମୁଦିରସ୍ଥ ସେବକ ପୁଷ୍ପାଞ୍ଜଳି ପ୍ରଦାନ କରିବା ସହିତ ତୁଳି ଲାଗି କରିଥିଲେ। ଅପରାହ୍ନ 5:55 ବାଜିଥିଲା ବିଜେ କାହାଳି। ଚାରମାଳ ବନ୍ଧାଯିବା ସମୟରେ ବର୍ଷା ଆରମ୍ଭ ହୋଇଥିଲା। ମାତ୍ର ମହାପ୍ରଭୁଙ୍କ ପହଣ୍ଡି ପୂର୍ବରୁ ଆକାଶ ନିର୍ମଳ ହୋଇଯାଇଥିଲା। ସନ୍ଧ୍ୟା 6:00 ପ୍ରଥମେ ମଦନ ମୋହନ ଓ ରାମକୃଷ୍ଣ ଆରପ ମଣ୍ଡପକୁ ବିଜେ ହୋଇଥିଲେ। ସନ୍ଧ୍ୟା 6:25 ଚକ୍ରରାଜ ସୁଦର୍ଶନ ଗୋଟି ପହଣ୍ଡିରେ ଆରପ ମଣ୍ଡପ ଅଭିମୁଖେ ଯାଇଥିଲେ। ଘଣ୍ଟ ସଂକୀର୍ତ୍ତନ ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ଶ୍ରଦ୍ଧାବାଲି। ସୁଦର୍ଶନଙ୍କ ପହଣ୍ଡି ସରିବା ଉତ୍ତାରେ 6:40 ବଡ଼ ଠାକୁର ବଳଭଦ୍ରଙ୍କ ପହଣ୍ଡି ଆରମ୍ଭ ହୋଇଥିଲା। ଶ୍ରୀ ବିଗ୍ରହଙ୍କ ଟାହିଆ ଲାଗି ସହ କର୍ପୂର ଆଳତୀ ଜଳ ଲାଗି ପରେ ସେବାୟତମାନେ ଗୋଟି ପହଣ୍ଡିରେ ବଳଭଦ୍ରଙ୍କୁ ଆଡ଼ପ ମଣ୍ଡପକୁ ବିଜେ କରାଇଥିଲେ। ମହାପ୍ରଭୁଙ୍କ ପହଣ୍ଡି ସମୟରେ ଦୋଳାୟିତ ଟାହିଆ ଅତି ମନୋରମ ପ୍ରତୀୟମାନ ହେଉଥିଲା।
ପହଣ୍ଡି ଶେଷ ହେବା ଉତାରେ ଦେବୀ ସୁଭଦ୍ରାଙ୍କ ପହଣ୍ଡି 7ଟାରେ ଆରମ୍ଭ ହୋଇଥିଲା। ଦଇତାପତି ସେବାୟତ ମାନେ ହଳଦୀମୁଖୀ ମା ସୁଭଦ୍ରିକାଙ୍କୁ ପହଣ୍ଡିରେ ନେଇ ଆଡପ ମଣ୍ଡପରେ ବିଜେ କରାଇଥିଲେ। ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ପହଣ୍ଡି ପରେ ସର୍ବଶେଷରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପହଣ୍ଡି 8ଟାରେ ଆରମ୍ଭ ହୋଇଥିଲା। ମହାପ୍ରଭୁଙ୍କ ପହଣ୍ଡି ସମୟରେ ଭକ୍ତମାନଙ୍କର ଜୟ ଜଗନ୍ନାଥ ଏବଂ ହରିବୋଲ ହୁଳହୁଳି ଧ୍ୱନିରେ ସାରା ଶରଧାବାଲି ଜଗନ୍ନାଥମୟ ହୋଇଯାଇଥିଲା। ବିଜେ କାହାଳୀ ଘୋଷ ଘଣ୍ଟୁଆଙ୍କ ଘଣ୍ଟ ଆଲଟ ଚାମର ଛତି ଓ ତରାସର ସମାରୋହରେ ମହାପ୍ରଭୁ ଗୋଟିଏ ପହଣ୍ଡିରେ ଭକ୍ତମାନଙ୍କୁ ଦର୍ଶନ ଦେଇ ଯଜ୍ଞ ବେଦୀକୁ ବିଜେ କରିଥିଲେ। ପହଣ୍ଡି ବିଜେ ସମୟରେ ଭକ୍ତମାନେ ଭାବ ବିହୋଳିତ ହୋଇ ଉଠିଥିବା ପରିଲକ୍ଷିତ ହୋଇଥିଲା। Thank you.
ଆମର ତ କିଛି ଆସିନି। ଘୋଷ ଘଣ୍ଟୁଆଙ୍କ ସମବେତ ଘଣ୍ଟନାଦ ସହ କଳାକାର ମାନଙ୍କର ଓଡିଶୀ ମାହାରୀ ନୃତ୍ୟ ଏବଂ ଉତ୍କଳର ସମର କଳା ପହଣ୍ଡିର ଶୋଭାକୁ ଅଧିକ ଶୋଭାବର୍ଦ୍ଧନ କରିଥିଲା। ମହାପ୍ରଭୁଙ୍କ ଗୋଟି ପହଣ୍ଡି ଦୃଶ୍ୟକୁ ଶରଧା ବାଲିରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଉପଭୋଗ କରିଥିଲେ। ଠାକୁର ମାନଙ୍କର ପହଣ୍ଡି ବିଜେ ନୀତି ସରିବା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରତ୍ନ ବେଦୀରେ ରୁନ୍ଧା ଆଡପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ରୁନ୍ଧା କାର୍ଯ୍ୟ ସମ୍ପନ୍ନ ହୋଇ ଧୋପଖାଳ ନୀତି ସମ୍ପନ୍ନ କରାଯାଇଥିଲା। ସମସ୍ତ ବର୍ଗର ମହିଳା ଓ ଝିଅମାନଙ୍କ ପାଇଁ ଖୁସି ଖବର। ପୁରୀ ସହରର ବସ୍ଷ୍ଟାଣ୍ଡ ଆଉଟଗେଟ୍ ସଞ୍ଜୀବନୀ ହସ୍ପିଟାଲ ଚୈତନ୍ୟ ବିହାର ନିକଟରେ ନୂତନ ଭାବେ ଖୋଲାଯାଇଛି ସେଲୁରେଟା ବୁଟିକ ଏବଂ ସାଲୁନ। ଏଠାରେ ସୁଲଭ ମୂଲ୍ୟରେ ମହିଳା ଓ ଝିଅମାନଙ୍କ ନିମନ୍ତେ ପାର୍ଟି ୱେୟାର, ପାର୍ଟି ବ୍ୟାଗ, ପାର୍ଟି ପାଇଁ ଅର୍ଣ୍ଣାମେଣ୍ଟ, ବିଭିନ୍ନ କିସମର ଶାଢ଼ୀ, ଲଙ୍ଗ କୁର୍ତ୍ତି, ସର୍ଟ କୁର୍ତ୍ତି, ଜିନ୍ସ ପ୍ୟାଣ୍ଟ, ଲେଗିନ୍ସ, ଜେଗିନ୍, ହଟ୍ ପ୍ୟାଣ୍ଟ, ଟପ୍ ଇତ୍ୟାଦି ଏବଂ ଗିଫ୍ଟ ଆଇଟମ୍, ଖେଳନା, କସ୍ମେଟିକ, ନାଇଟ ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏବଂ ଏଥିସହିତ ହର୍ବାଲ ମେଥଡରେ ସ୍କିନ୍ ଟ୍ରିଟମେଣ୍ଟ, ହେୟାର ଟ୍ରିଟମେଣ୍ଟ, ବ୍ରାଇଡାଲ ମେକଅପ୍, ବଡି ସ୍ପା, ଷ୍ଟ୍ରେଟନିଂ ଏବଂ ଡିଜାଇନରେ ହେୟାର କଟିଂ କରାଯାଏ। ତେବେ ଥରେ ଆସନ୍ତୁ ପୁରୀ ସହରର ଗ୍ରାଣ୍ଡ ସେଣ୍ଟ୍ରାଲ ଗ୍ରାଉଣ୍ଡ ଫ୍ଲୋର ଟପ୍ ନମ୍ବର 7 ପରିସରରେ ନୂତନ ଭାବେ ଉଦ୍ଘାଟିତ ହୋଇଯାଇଛି ଷ୍ଟାର କିଡ୍ ଶୋରୁମ। ଏଠାରେ 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କର ସମସ୍ତ ପ୍ରକାର ଆବଶ୍ୟକ ସାମଗ୍ରୀ, ନାମଦାମୀ କମ୍ପାନୀର ଚପଲ, ଖେଳଣା, ଡ୍ରେସ୍ ଓ ସମସ୍ତ ପ୍ରକାର ବେବି ପ୍ରଡକ୍ଟ ସୁଲଭ ମୂଲ୍ୟରେ ଉପଲବ୍ଧ। ଆପଣଙ୍କ ପିଲାମାନଙ୍କୁ ସାଙ୍ଗରେ ଧରି ଆସନ୍ତୁ ଷ୍ଟାର କିଡ୍ ଶୋରୁମ ପରିସର। ଏଥର ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର, ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏଇ ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ପରିଚାଳନା ନିର୍ଦ୍ଦେଶକ ଆଇନା କାର୍ଯ୍ୟାଳୟ ଦତ୍ତତୋଟା ପୁରୀ। ଫୋନ୍ ନମ୍ବର 9437185969।